କମ୍ପ୍ୟୁଟର ଯାଇନଥିଲା ଆଉ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଘରେ ଗୁପଚୁପ୍ ଥିଲା ତ ମୁଁ କହିଲି ଚାଲ ଆଜି ଘରେ ବନେଇବା ଗୁପଚୁପ୍। ତାପରେ ମୁଁ ନେଇକି ୟାକୁ ସବୁ ଫାଷ୍ଟ ଖରାରେ ଶୁଖେଇ ଦେଲି। ଶୁଖେଇ ଦେଇ ସାରିଲା ପରେ ଏଠି ଦେଖୁନ କେତେ ସାରା ଲୁଗା ଶୁଖେଇ ଦେଇଥିଲି ଧୋଇକି। ତାପରେ ଇଏ ଯେଉଁ ଦେଖୁଛନ୍ତି ୟାକୁ ମୁଁ କରିବି ଏଇ ଯେଉଁ ଧୂପ ବନାଉନାହାନ୍ତି ଆଜିକାଲି ସେଇ ଧୂପ ବନେଇବାକୁ ରଖିଛି। ତାପରେ ଦେଖିବା ଏବେ ତ ବନେଇ ପାରିବେନି ଆଉ କାଲି ପରଦିନକୁ ବନେଇବି ଆଉ। ତାପରେ ଏଠି ଆମର ମୋଟି ଶାଗ ହେଇଛି ଆଉ ମୁଁ ଆସିଥିଲେ ମୋ ବୋଉ କହିଲା ମୋଟି ଶାଗ ତୋଳିବା ପାଇଁ ଆଉ ମୁଁ ଏଠି ମୋଟି ଶାଗ ତୋଳି ଦେଇଥିଲି। ଆଉ ମୋଟି ଶାଗ ତୋଳି ସାରିଲା ପରେ ଏଠି ସବୁ ନେଇଗଲି ଏ ଗୁପଚୁପକୁ ବାହାର କରିକି। ତାପରେ ଏଠି ଆସିକି ଟିକେ ଆଗେ କାମ କରିଦେବା। କାମ କରିସାରିଲା ପରେ ଏଠି ମୋ କଡ଼ା ତାତି ଯାଇଥିଲା। ତାପରେ ମୁଁ ତାଠି ଗୁପଚୁପ୍ ପକାଇଦେଲି ଆଉ ଗୁପଚୁପ୍ ଛାଣି ଦେଇକି ମୋ ଭାଉଜଙ୍କୁ ଏଇଟା ନେଇକି ଧନିଆ ପତ୍ର ଦେଇଦେଲି। ମୁଁ କହିଲି ତମେ ଚକଡ଼ ମୋତେ ବି ସେଗୁଡ଼ା ସବୁ ଆସିବନି। ତାପରେ ମୁଁ ଟିକେ ଯାଉଛି ଆସେ ମୋ ସାଙ୍ଗ ପାଖକୁ ଟିକେ ଯାଇଥିଲି ତ ଆସିଲା ବେଳକୁ ମୋ ଭାଉଜାକୁ ସବୁ କରିଦେଇଛନ୍ତି। ତାପରେ ଦେଖିପାରୁଥିବେ ଗୁପଚୁପ୍ ପୁଣି ଦିହାଣ୍ଡି ଛଣା ହେଇଛି। ଖାଇବାର କାଢ଼ୁ ନାହିଁ ହେଲେ ଆଗତୁରା ଛଣା ହେଇକି ରଖାହେବ। ତାପରେ ଏଠି ଗୁପଚୁପ୍ ଖଟା ପାଣି ଆଉ ବହୁତ ଟେଷ୍ଟି ହେଇଥିଲା ସତରେ। ଯେହେତୁ ମୋ ଭାଉଜ ମାନେ ଯେମିତି ବହୁତ ଟେଷ୍ଟି ଲାଗୁଥିଲା। ତ ଏଠି ମୋ ଭାଇ ଡ୍ୟୁଟି ଯିବ ବୋଲି ତା ମୁଣ୍ଡ ବିନ୍ଧୁଥିଲା ତ ମୁଁ ମେଥପ୍ଲସ୍ ଟିକେ ନେଇ ଘଷିଦେଲି। ଆଉ ଯାହା ହେଲା ବେଳକୁ ବି ଏମିତି ଗୋଟେ ମେଥପ୍ଲସ୍ ପାଟେ ପଶି ଯାଇଛି ବି ଅମୃତାଞ୍ଜନକୁ ବି ମେଥପ୍ଲସ୍ କହିଦେଲି। ତାପରେ ଏଠି ଆମ ରକି ଖାଇନି ତ ରକି ଖାଇବ ବୋଲି ମୁଁ ତାକୁ ନେଇକି ଦେଇଦେଲି ଖାଇବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।